ତମେ ବୁଢ଼ୀ ରକ ବସିକି କାହିଁକି ଖାଉଛ? ବେଡ଼ସିଟ୍ ଗୁଡ଼ିକି ଗୋଟେ ବୁଢ଼ୀ ମାନେ ଯେରକ ବସିକି ଖାଆନ୍ତି ସେ ବେଡ଼ସିଟ୍ ଗୁଡ଼ିକି ବୁଢ଼ୀ ରକ ବସିକି ଖାଉଛ। ମୁଁ ତମକୁ ବୁଢ଼ୀ ରଙ୍ଗ ଦେଖାଉଛି? ଆଉ ବୁଢ଼ୀ ମାନେ ଏରକ ଘୁରନ୍ତି ତମ ଚାଦର ନାହିଁ କି? ମତେ ତମେ କିସ ବୋଲି ଭାବୁଛ କି ମୁଁ ତମ ବୁଢ଼ୀ ରଙ୍ଗ ଦେଖାଉଛି? ମୁଁ କିସ ବୁଢ଼ୀ? ମୁଁ ବୁଢ଼ୀ? ଆଉ ବୁଢ଼ୀ ରକ ଘୁଡ଼ିକି ବଇଛ ଆଉ ଜମା ରାନ୍ଧିକି କିଛି ତମମାନଙ୍କୁ ଦେମିନି। ମତେ ତମେ କହିଲ ବୁଢ଼ୀ, ମାନେ ବୁଢ଼ୀ ମାନଙ୍କୁ କିସ କହିବ? ମୁଁ ତମକୁ କେ ଏଙ୍ଗେଲରୁ ଦେଖାଉଛି ବୁଢ଼ୀ? ମତେ ବୁଢ଼ୀ କହୁଛ? ଚାଦର ନାହିଁ କି ତମର? ଚାଦର ଖୋଲା ହେଇନି, ହାଲକା ଶୀତ ପଡ଼ିଛି, ଚାଦର ଖୋଲା ହେଇନି, ବେଡ଼ସିଟ୍ ଥିଲା, ବେଡ଼ସିଟ୍ ଘୁଡ଼ି ପଇନି, ଶୀତ ଲାଗିଲା ଘୁଡ଼ି ପଇନି। ହେଲେ ତମେ କହିବ ମତେ ବୁଢ଼ୀ, ମୁଁ ବୁଢ଼ୀ ରଙ୍ଗ ଦେଖାଉଛି? ବୁଢ଼ୀ ହେଇଗଲ। ଯାଅ ମୋ ସାଙ୍ଗରେ କଥା ହବନି ତମେ। ହଉ।